ବଲାଙ୍ଗୀର ସଦର ସଦେଇପାଲିରେ ବିପୁଳ ପରିମାଣର ବିସ୍ଫୋରକ ଜବତ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି କଣ୍ଟାବାଞ୍ଜି ନଗର ବିଜେପି ସଭାପତି ମୁରାରୀ ଲାଲ ଅଗ୍ରୱାଲ ଓ ତାଙ୍କ ପୁଅ ମହେଶ ଅଗ୍ରୱାଲ। ଜବତ ବିସ୍ଫୋରକର ମୂଲ୍ୟ ଅନୁମାନିକ 10 ଲକ୍ଷ ଟଙ୍କା ହେବ। ବଲାଙ୍ଗୀର ସଦର ସଦେଇପାଲିର ସୁଦାମ ମହାଲିଙ୍କ ବେଆଇନ ଭାବରେ ବିସ୍ଫୋରକ ବ୍ୟବସାୟ କରୁଥିଲେ, ତେବେ ଗତକାଲି ବେଆଇନ ଚାଲାଣ ବେଳେ ପୋଲିସ ମହେଶ ଅଗ୍ରୱାଲ, ମୁରାରୀ ଲାଲ ଅଗ୍ରୱାଲ ଓ ସୁଦାମ ମହାଲିଙ୍କୁ ଗିରଫ କରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ନାରାୟଣ ନାୟକ। ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ହେଇଛି କେସ୍ ଅଛି। ଏ କେସ୍ରେ ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି। ମହେଶ ଅଗ୍ରୱାଲ ଆମର ଏଠି ଗିରଫ ହୋଇଛନ୍ତି, ଆଉ ଯେ ଯାହା ପାଖରେ ମିଳିଲା ଜିନିଷ ଗୁଡ଼ା ପୋଜେସନ୍ରେ ଯାଉଥିଲା ସୁଦାମ ମାଲିକ, ସେ ଲୋକ ଗିରଫ ହୋଇଛନ୍ତି। ଆଉ ତା ବିସାଇଡ୍ସ ଆମ 2,32,155 ଟଙ୍କା, ଯେଉଁଟାକି ସେଲ୍ଫ ରିସିଟ୍ ଥିଲା, ଯେଉଁ ଏକ୍ସପ୍ଲୋସିଭ୍ ମେଟେରିଆଲ୍ର ସେମାନେ ସବୁ ବିକ୍ରି କରୁଛନ୍ତି ବୋଲି ଯାହା ଆମ ପାଖରେ ଏଭିଡେନ୍ସ ଆସିଲା, ସେ କ୍ୟାସ୍ ବି ସିଜ୍ ହୋଇଛି।